ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀଙ୍କ ସହ ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନା। ଅଷ୍ଟ୍ରେଲିଆରେ ମନ୍ଦିରମାନଙ୍କ ଉପରେ ହେଉଥିବା ଆକ୍ରମଣର ପ୍ରସଙ୍ଗକୁ ଉଠାଇଲେ ପ୍ରଧାନମନ୍ତ୍ରୀ। ଭାରତରେ ହେବାକୁ ଥିବା କ୍ରିକେଟ ବିଶ୍ୱକପ୍ ପାଇଁ ଆଲବାନିଜ୍କୁ ନିମନ୍ତ୍ରଣ ଦେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଏହି ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ ଅଷ୍ଟ୍ରେଲିଆର ମନ୍ଦିରମାନଙ୍କ ଉପରେ ହେଉଥିବା ଆକ୍ରମଣର ପ୍ରସଙ୍ଗକୁ ଉଠାଇଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ଆନ୍ଥୋନି ଆଲବାନିଜ୍ଙ୍କୁ ଭାରତରେ ହେବାକୁ ଥିବା କ୍ରିକେଟ ବିଶ୍ୱକପ୍ ପାଇଁ ନିମନ୍ତ୍ରଣ ମଧ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ତିନି ଦେଶର ଯାତ୍ରା କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଅଷ୍ଟ୍ରେଲିଆରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଅଷ୍ଟ୍ରେଲିଆ ସରକାରଙ୍କ ପକ୍ଷରୁ ସରକାରୀ ଭାବେ ସ୍ୱାଗତ କରାଯାଇଥିଲା। ତାଙ୍କୁ ସିଡ୍ନିଠାରେ ଆଡମିରାଲ୍ଟି ହାଉସ୍ରେ ସେରିମୋନିଆଲ୍ ଗାର୍ଡ ଅଫ୍ ଅନର୍ ଦିଆଯାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଅଷ୍ଟ୍ରେଲିଆରେ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ଙ୍କ ଦ୍ୱିପାକ୍ଷିକ ବୈଠକରେ ଆଲୋଚନା କରିଥିଲେ। ଏହି ଦ୍ୱିପାକ୍ଷିକ ବୈଠକ ପରେ ଉଭୟ ନେତାଙ୍କ ପକ୍ଷରୁ ଏକ ଯୁଗ୍ମ ବକ୍ତବ୍ୟ ଜାରି କରାଯାଇଛି। ଏହି ସମୟରେ ଉଭୟ ନେତା ଉଭୟ ଦେଶ ମଧ୍ୟରେ ହୋଇଥିବା ଚୁକ୍ତିନାମା ଆଦାନ ପ୍ରଦାନର ସାକ୍ଷୀ ସାଜିଥିଲେ। ଯୁଗ୍ମ ବକ୍ତବ୍ୟରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଏହା ପୂର୍ବରୁ ମଧ୍ୟ ସେ ଅଷ୍ଟ୍ରେଲିଆରେ ହିନ୍ଦୁ ମନ୍ଦିରଗୁଡ଼ିକ ଉପରେ ଆକ୍ରମଣ ଘଟଣାକୁ ଉଠାଇ ସାରିଛନ୍ତି। ନିଜର କାର୍ଯ୍ୟ ବିଚାର ଦ୍ୱାରା ଭାରତ ଓ ଅଷ୍ଟ୍ରେଲିଆ ସମ୍ପର୍କ ମଧ୍ୟରେ ମୈତ୍ରୀପୂର୍ଣ୍ଣ ଓ ମଧୁର ସମ୍ପର୍କକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଥିବା ତତ୍ତ୍ୱମାନଙ୍କୁ କଦାପି ବରଦାସ୍ତ କରାଯିବ ନାହିଁ। ଭବିଷ୍ୟତରେ ଏଭଳି ତତ୍ତ୍ୱମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଷ୍ଟ୍ରେଲିଆରେ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ପୁଣି ଥରେ ପ୍ରତିଶ୍ରୁତି ଦେଇଛନ୍ତି। ଯୁଗ୍ମ ବକ୍ତବ୍ୟରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଉଭୟ ଦେଶର ସମ୍ପର୍କରେ ଖୁବ୍ କ୍ଷିପ୍ରତା ଆସିଛି। ସେ କ୍ରିକେଟର ଭାଷାରେ କହିଥିଲେ ଯେ ଏବେ ଏହି ସମ୍ପର୍କ T20 ମୋଡ୍‌କୁ ଆସିଯାଇଛି। ସେ କହିଥିଲେ ଗତ ଏକ ବର୍ଷ ମଧ୍ୟରେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କର ଏହା ଷଷ୍ଠ ସାକ୍ଷାତ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଏହି ଦ୍ୱିପାକ୍ଷିକ ଆଲୋଚନାରେ ଖନନ ଓ ଗୁରୁତ୍ୱପୂର୍ଣ୍ଣ ଖଣିଜ ଉପରେ ରଣନୈତିକ ସହଯୋଗକୁ ନେଇ ଗଠନମୂଳକ ଆଲୋଚନା ହୋଇଛି। ଉଭୟ ଦେଶ ଗ୍ରୀନ୍ ହାଇଡ୍ରୋଜେନ୍ ଉପରେ ଏକ ଟାସ୍କ ଫୋର୍ସ ଗଠନ କରିବାକୁ ନିଷ୍ପତ୍ତି ନେଇଥିବା ସେ ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଚଳିତ ବର୍ଷ ଭାରତରେ ହେବାକୁ ଥିବା କ୍ରିକେଟ ବିଶ୍ୱକପ୍ ପାଇଁ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ଓ ଅଷ୍ଟ୍ରେଲିଆର ଜନସାଧାରଣଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ ଦେଇଥିଲେ। ସେ କହିଥିଲେ ଯେ ଏହି ସମୟ ମଧ୍ୟରେ ସେମାନଙ୍କୁ ଭାରତରେ ଦୀପାବଳି ଉତ୍ସବ ପାଳନ ଦେଖିବାକୁ ମିଳିବ। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ କହିଥିଲେ ଦ୍ୱିପାକ୍ଷିକ ଆଲୋଚନା ବେଳେ ଉଭୟ ଦେଶ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବ୍ୟାପକ ଆର୍ଥିକ ସହଯୋଗ ଚୁକ୍ତିକୁ ଶୀଘ୍ର ପୂରା କରିବାକୁ ଉଭୟ ଦେଶ ସେମାନଙ୍କ ଆକାଂକ୍ଷାକୁ ପୂରା କରିବାର ସଂକଳ୍ପକୁ ଦୋହରାଇଛନ୍ତି। ଅଷ୍ଟ୍ରେଲିଆ ବେଙ୍ଗାଲୁରୁଠାରେ ମହାବାଣିଜ୍ୟିକ ଦୂତାବାସ ଖୋଲିବ। ଏହା ଅଷ୍ଟ୍ରେଲିଆର ବ୍ୟବସାୟକୁ ଭାରତରେ କ୍ଷିପ୍ର ଗତିରେ ବଢ଼ୁଥିବା ଡିଜିଟାଲ ଓ ନବସୃଜନ ଇକୋସିଷ୍ଟମ ସହ ଯୋଡ଼ିବାର ସହାୟକ ହେବ ବୋଲି ସେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।